ଛଅ ଜିଲ୍ଲାକୁ ଥରାଇବ ଘଡ଼ଘଡ଼ି। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରକୋପ ଜାରି ରହିଛି। ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ର ପ୍ରକୋପ ଜାରି ରହିଛି। ଅଚାନକ କଳାହାଣ୍ଡିଆ ମେଘ ଘଟି ଆସୁଛି, ପରେ ବିଜୁଳି, ଘଡ଼ଘଡ଼ି ଏବଂ ପବନ ସହିତ ବର୍ଷା ମଧ୍ୟ ହେଉଛି। ଆସନ୍ତା 5 ଦିନ ଧରି ଏହି ପଶ୍ଚିମା ଝଡ଼ର ପ୍ରଭାବ ରହିବାର ଆକଳନ କରାଯାଇଛି। ଆସନ୍ତାକାଲି ପୁଣି ଏକ ପଶ୍ଚିମା ଝଡ଼ର ସମ୍ଭାବନା ମଧ୍ୟ ରହୁଛି। 30 ତାରିଖରୁ ଏହାର ପ୍ରଭାବ ଆମ ରାଜ୍ୟରେ ଦେଖିବାକୁ ପାଇବା। 30ରୁ 1 ତାରିଖ ଯାଏଁ ରାଜ୍ୟରେ ବିଜୁଳି, ଘଡ଼ଘଡ଼ି ସହ ଝଡ଼, ବର୍ଷା, ପବନର ସମ୍ଭାବନା ରହିଛି। ରାଜ୍ୟରେ 5 ଦିନ ଯାଏଁ ବିଜୁଳି, ଘଡ଼ଘଡ଼ି ସହ ବର୍ଷା, ପବନ ମଧ୍ୟ ହେବ। କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଅଛି। ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିଭଳି ଉତ୍ତର ଉପକୂଳ ଓଡ଼ିଶାର ଛଅ ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ବୌଦ୍ଧର ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ଅଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ସହିତ ବର୍ଷାର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 30 ତାରିଖ ଲାଗି 13 ଜିଲ୍ଲାକୁ ବର୍ଷା ପାଣିପାଗ ନେଇ ସଚେତନ ଜାରି କରାଯାଇଛି। ପଶ୍ଚିମ ଝଡ଼ ପ୍ରଭାବରେ ଆଜି 10 ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି, ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ 1 ତାରିଖ ଯାଏଁ ଏହିଭଳି ବିଜୁଳି, ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବା ଆକଳନ କରାଯାଇଛି। ଧନ୍ୟବାଦ।